আচ্ছা বলি না করে চলে গেল ওই সময় স্ত্রী দিয়ে লোক জোরে আজ সাঙ্গ দেখেছো নি গাঙ্গালিয়া চন্টু আজ বেলা তো খাইলো গল না গল ওটা কাম খতম ওই সময় বিলাম বহুত কাম করছে চলো চলো বাকি কাম সারি দাও ମାଉସୀଟେ ସ୍ପିଡ୍ କାଟୁନୁ ବାପା ତାଙ୍କର ରସୁଣ ଚଢାରେ ବ୍ୟସ୍ତ କାକୁରି କଣ ହଉଛୁ କଣ କରୁଛୁ ମା ଝିଅ ତାଙ୍କର ଖାଇବାରେ ବ୍ୟସ୍ତ ହାଇ ନବୁ ଗ୍ୟାସଟା ନେଇଯିବେ ଓହୋ କି କଷ୍ଟ ତୋ ବାପା ତୋ ବାପା ଘରେ ତୋ ବାପାଙ୍କୁ ନେଇକି ଆସିଲୁନୁ ସକାଳ ଜଗଡ଼ ଆମ କଳ୍ପନା ଦିଦି ଏତିକ ଖାଇସାରିଲେଣି ଏମିତି ଖାଇଲେ ତ ବର କତିକି ଛାଡ଼ି ଦେଲେ ବରଟା ବ୍ୟବସାୟ ଦୌଡ଼ି ଦୌଡ଼ି ପଳେଇ ଆସିବେ ମତେ ଏଠି ଛାଡିକି ଏକୁଟିଆ ଏଠି ଖାଉଛି ସବୁ ହାଏ ସାଙ୍ଗ ଆଜି ତମେ ଚୋର ତମ କିଏ କହିଛି ଆଜି ବୋଲି ଆମ କାମ ଆଜି ଆମର କାମ ଟିକେ ରଙ୍ଗ ଅଳ୍ପ ଟିକେ ମାର ଆମ କାମ ଆଜି ଆଜି ଦେଲେ ତାକୁ ସାରିଲୁ ଗଲା ତ ଗଲା ଏମିତି ଫସିଲା ଆଜି ଭିଡିଓ ବନଉଥାଇ ତମେ ସବୁ ଛାଡ଼ିଦେମି ୟୁଟ୍ୟୁବରେ ନାମ ନଉଥିବ ବାମ୍ଫ ନଉଥିବ ବନ୍ଧୁ ଭାରି ବନ୍ଧୁ ଆଇଲେଣି ତମେ ଏଟା ବୋଳା ବୋଳି ହୁଅ ନା ତ ବୋଳ ନା ଏତେ ଫୋନ୍ କଥା ସକାଳ
ରୋଷେଇରେ ମଝିରେ ଛିଡ଼ା ହେବା ବି କହିଲା ଶୁଣନି ବା ଭୋଜି ଦବନି ତମେ ତମ ହାଲତ ତ କଲାଣି କେମିତି ସେ ଆଜି ଆମର କାମଟା କଥା ଭୁଲି ଦିନ କୁଆଡେ ସବୁ ଯାଇଥିଲ ସିନ ସ୍ତ୍ରୀ ଧୀରେ ଲଗଉଥିଲ ବୋଧେ ଓହୋ ଠିକ ଦେଖାଯାଉଛି ହୋଲି ଖେଳିଲା ଭଳିଆ ଯାଉ ମଙ୍ଗୁ ଅଶେଷ ଅଶେଷ ଧନ୍ୟବାଦ ଏତିକି ହେଲ୍ପ କଲୁ
بيبيتا ولا لكتو تردم بارمتي تيالي تشوز بنتلس I'm going to go to the hospital.
ଆଉ ଯୋଉ କୁଆଡ଼େ ହେଲେ ତମେ କିଛି ମେକଅପ୍ ଫେକଅପ୍ ହେଲନି ଆଜି କଲଣ ମେଲଣ ନା ମାମିର ଡାକିଲ ନା ହେଲ୍ପ କରିଥାନ୍ତେ ଏଇରେ ସବୁ ବାଡ଼ୁଛ ପିଠା ନା କଣ ନା ସେଟା କାଟିଲ ମୁଁ କରିବି ପୁଣି ଗୁଡି ଯେତେ ଖାଇବା କଥା ଖାଅ ଆଜି ଆମ ନାଚ କରନି ଯେତେ ଖାଇପାରିବ ଆଜି ଗୋଟେ ଦିନ ଛଡା ହେଲା ଫ୍ରିରେ ନୋ କମ୍ପ୍ରମାଇଜ୍ କଦଳୀ ଖାଲି ଦଉଛ ତମେ ଆଉ କିଛି ମିଳୁନି
جاي سوستي بتاعك.
wow. ফ্রন্ট ক্যামেরা কুয়াড়ে আসে এবার চিপুর আসা তোমার ফটো দিয়ে দেখা তবে কোন কুয়াও কান্দ সে 10 টাকা বাজি পকে হাতলা 10 টাকা দেলা চিকুন 10 টাকা দেলা
ମାଠିଆ ତ ନଇଲେ ଯେଡ଼ିଟେ ଦେଖାଉଛି ଛିଡ଼ା ହେଲେ ସେଠି ଟିକେ ଦେଖାଉ ଷ୍ଟାର୍ଟଟା ବନ୍ଦ କରିକି ଆଉ ଥରେ କୁହ ଶୁଭିଲାନି ହଁ କଣ କହିଲ my all body part is colorful why I am this time I am the fastly khali wala so we going so I am waiting okay ଦପେଇ ଖାଇଦେ ତୋର ଆଜି ହୋଲି ହୋଲି ମୋର ବି ଆଜି ହୋଲି ଆଉ ମିଳିବନି ବାଞ୍ଛୁ ବାଞ୍ଛା ଆଉ ମିଳିବନି ଆଉ ମିଳିବନି ହଁ ଦେନି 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 ମତେ କିଛି ଶିଖେଇ ନାହାନ୍ତି ଦେଖୁଛି ଗୋଟେ ଫଣ ଯଦି ବାଡୁଛି ତମ ମୁଁ ଗୋଟେ ନାଚ ସରମ୍ଭ ଚିକେନ ଦିଅ ଚିକେନ ଦିଅ ଗୁଣ୍ଡରେ ମତେ ଏଇ ଟିକେ ଦିଅ ଗୁଣ୍ଡି ଗୋଟେ ଭଲ ଜିନିଷ ଗୁଡା ବାଡୁଛନ୍ତି ମତେ ହେଲେ ଆଳୁ ଦେଇଥାନ୍ତି ଚିକେନ ର ମାଛ ଡାଲି ରେ କୋଉ ଦିଆ ହବ ଚିକେନ ର ଦେବେ ଆମେ ଦୀପ ଏଇ ଦୀପ ତୁ ଖାଇବୁ କେମିତି ମୋ ସବୁ ଅଛି କିଛି ଖାଇନି କିଛି ବି ଆମର ଭାବିଲା ଦୀପ ଟିକେ ବେଟ ସେ ପକୋଡ଼ା ପକୋଡ଼ା ନାଗ କରୁଥିଲେ ଦେଖ ନା ମାଟି ପଡ଼ିଲାନି ଆସନ୍ତୁ ଦେଖିବା ଆମେ କିଏ କେତେ ଖାଇଛୁ ମୋର ଏତିକି ଆଉ ଆମ ମାମଙ୍କର ଏତିକି ସବୁଠୁ ପିଆଜ ଅଧିକା ଖାଇଛି ଆଉ ଆମର କଳ୍ପନା ଦିଦିଙ୍କର ବାଡ଼ାବାଡ଼ି ଚାଲିଛି ୱେଲକମ୍ ଯିବି ଗଜା
ها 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 ها